ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ଆଖିରେ ରଖି ଜାନୁଆରୀ ମାସରେ ମେଳା ମହୋତ୍ସବ ଉପରେ ଲାଗିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଜୋରଦାର ଚଢ଼ାଉ ଜାରି ରହିଛି। ଏହାରି ଭିତରେ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଶିଶିର ସରସ ମେଳା କିନ୍ତୁ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ମେଳା ଖୋଲିବାକୁ କିଏ ଦେଇଛି ଅନୁମତି? କାହା ନିର୍ଦ୍ଦେଶରେ ଚାଲିଛି ମେଳା? ମେଳାରେ କ'ଣ ସଂକ୍ରମଣ ବ୍ୟାପିବନି କି? ପ୍ରଦର୍ଶନୀ ପଡ଼ିଆରେ 28ରୁ ମେଳା ଆରମ୍ଭ ହୋଇ ଜାନୁଆରୀ 6 ପର୍ଯ୍ୟନ୍ତ ଚାଲିବ ଏହି ମେଳା। ତେବେ କଟକଣା ସତ୍ତ୍ୱେ ମେଳା ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଚାଲିଛି ଠିକ୍ଠାକ୍, ଲୋକ ବି ବହୁତ ଏଇଠି, ଯେତେ ଲୋକ ଆସିଛନ୍ତି ସବୁ ମାନେ BPL ପରିବାରର ଲୋକ, ମାନେ ସେମାନଙ୍କୁ ବି ଦରକାର ବେପାର। 2 ବର୍ଷ ଯେହେତୁ ମେଳା ହେଇନି, ଏବେ ଟିକେ ଯାହା ଲୋକଙ୍କୁ ବେପାର ଟିକେ ହେଇଯିବ। ଏଇ ବର୍ଷ ଯେଉଁ ସରସ ମେଳା ଆମର ପଡ଼ିଛି, ଆଗକୁ ଆଉ କ'ଣ ହେବ ତ କହିପାରିବୁନି, କିନ୍ତୁ ଏବେ ଯେଉଁ ଡିଷ୍ଟାନ୍ସ ଅଛି ଆଉ ଆଗକୁ ଆଗକୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ବହୁତ ଅନୁଭବ କରୁଛୁ, ବହୁତ ଅସୁବିଧାରେ ପଡ଼ିବାକୁ ମାନେ ସୁରକ୍ଷିତ ହୋଇକି ଅଛୁ, ମାନେ ବହୁତ କଷ୍ଟ ପାଇବାକୁ ଅଛୁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସୁବିଧା କରିବେ ସେ ବ୍ୟବସ୍ଥା କରନ୍ତି, ଏତିକି ଆମର ଅନୁରୋଧ କରୁଛି। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଶିଶିର ସରସ ମେଳାରେ ଦେଖିବାକୁ ମିଳୁନି ସାମାଜିକ ଦୂରତା। କୋଭିଡ୍ କାରଣରୁ ମେଳା ମହୋତ୍ସବ ବନ୍ଦ ରହିଥିବା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିବା ମେଳାକୁ ଆସିବା ପାଇଁ ଲୋକମାନେ ଅପେକ୍ଷା କରିଥିଲେ। ମେଳା ମହୋତ୍ସବ ହେଲେ 2 ପଇସା ଆଶାରେ ସେମାନେ ଆସିଥିଲେ। କିନ୍ତୁ ଏବେ ଗୋଟେ ପଟେ କରୋନା ସଂକ୍ରମଣ, ଅନ୍ୟପଟେ 30ଟା ଜିଲ୍ଲାରୁ ଆସିଥିବା ବ୍ୟବସାୟୀଙ୍କ ଉପରେ ଆର୍ଥିକ ପ୍ରଭାବ ପକାଇବ ବୋଲି କହିଛନ୍ତି ଅରମାସ ଅଧିକାରୀ। ପେଟ ପାଟଣା ପାଇଁ ଭାରତର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାକୁ ଆସି ବ୍ୟବସାୟ କରୁଛନ୍ତି। ଏହି ମେଳାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ରୁରାଲ ପ୍ରଡ୍ୟୁସର୍ସମାନଙ୍କୁ ଆମେ ଗୋଟେ ଆର୍ଥିକ ସୁବିଧା ଦେବା ଏବଂ ତାଙ୍କ ଲାଇଭଲିହୁଡ଼ସରେ ଉନ୍ନତି ପ୍ରଣୟନ କରିବା। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଗୋଟିଏ ଲାଷ୍ଟ ଆମେ ମେଳା ଆରମ୍ଭ କରିଥିଲୁ 28 ତାରିଖ ଦିନ। 28, 29, 30, 31 4 ଦିନରେ ଏ ମେଳାରେ ଟୋଟାଲ ସେଲ୍ ହେଉଛି 2.24 କୋଟି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ମଧ୍ୟରେ ଶିଶିର ସରସ ମେଳାରେ ଆସୁଥିବା ଜିନିଷର ଆଦୃତ କ'ଣ ଏବଂ ତାଙ୍କର କି ପ୍ରକାର ବ୍ୟବସାୟ ହେଉଛି। 2, କୋଭିଡ଼ ଲାଇନ ଗାଇଡ଼ଲାଇନ୍ ଭିତରେ ଖୋଲା ହେଇଛି, କିନ୍ତୁ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଉଛି ଗେଟ୍ ଆଗରେ, ଏଇଟା ହେବା ବି ଉଚିତ ନୁହଁ। ଆଉ ଜେନେରାଲ ବହୁତ ମାନେ ବର୍ଷେ 2 ବର୍ଷ ପରେ ଖୋଲା ହେଇଛି, ଭଲ ମଧ୍ୟ ଲାଗୁଛି ଲୋକଙ୍କୁ, ତଥାପି ଲୋକ ସଜାଗ ହେଇକି ମାସ୍କ ପିନ୍ଧି ସେମାନେ ସମସ୍ତେ କିଣାକିଣି କରିବା କଥା। ଗୋଟେପଟେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍, ଅନ୍ୟପଟେ ଚାଲିଛି ମେଳା ମହୋତ୍ସବ। କେମିତି ଲାଗିବ କୋଭିଡ଼ ଉପରେ ରୋକ, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।